ଶୁଭ ସକାଳ ପିଲାମାନେ। ଆଜି ଆମେ ଗଣିତ ପ୍ରକାଶ ଷଷ୍ଠ ଶ୍ରେଣୀର ପ୍ରଥମ ପାଠ ପଢିବା, ତା ସହିତ ଡିସ୍କସନ କରିବା ହେଲା। ଦେଖ, ଗଣିତ ପ୍ରକାଶ ତମର ପ୍ରଥମ ଶ୍ରେଣୀର ପ୍ରଥମ ପାଠ, ପ୍ରଥମ ଅଧ୍ୟାୟ ଯୋଉଟାକ ଅଛି ଗଣିତରେ ସଂରଚନା। ଆଉ କଣ କଣ ଗଣିତ କଣ ସେଗୁଡା ତ ସବୁ ତମେ ପୂର୍ବ କ୍ଲାସ ରୁ ପଢି ପଢି ଆସିଛ। ଗଣିତ କଣ ନା, ଗଣିତ ଯୋଉ ଆମର ବିଭିନ୍ନ ଗଣିତ ହେଉଛି ସଂରଚନାକୁ ଖୋଜିବା, ସେଇ ସଂରଚନା କାହିଁକି କିପରି ହୋଇଥାଏ ତାହାକୁ ବୁଝିବା। ଏଇ ସବୁ ସଂରଚନାକୁ ପ୍ରକୃତରେ ଆମ ଚାରି ପାଖରେ କିପରି, ଯଦି ଘରେ, ବିଦ୍ୟାଳୟରେ ହେଲା, ଚନ୍ଦ୍ର ତାରା ମାନଙ୍କର ଏଗୁଡାକର ବିଷୟରେ ଜାଣିବା। ଆଚ୍ଛା ଛାଡ, ତମକୁ ତ ପାଠ ପଢିଲେ ବୋରିଂ ଲାଗେ, ମୁଁ ଭଲ ଭାବେ ଜାଣିଛି ହେଲା। ତ କଣ ପାଇଁ ବୋଲି ତମେ ଏଗୁଡାକ ଲାଇନ ବାଇ ଲାଇନ ପଢିବ। ମୁଁ ଗୋଟେ ଛୋଟ ଭିଡିଓଟେ ତମ ପାଇଁ ଦେଖଉଛି ହେଲା। ସେ ଭିଡିଓ ମାଧ୍ୟମରେ ତମେ ଦେଖ। ଦେଖିପାରୁଛ, ଏଇଠି ଗୋଟିଏ ଗେଣ୍ଡାର ଚିତ୍ର ଅଛି ହେଲା। ଗେଣ୍ଡାର ଚିତ୍ର ଦେଖୁଛ, ଦେଖ ଗେଣ୍ଡା ଚାଲିବାର ଦେଖିଛ, ଆମ ଚାରିପାର୍ଶ୍ୱରେ ଗେଣ୍ଡା ବି ଦେଖିଛ ସମସ୍ତେ। ଏ ଦେଖ, ଗେଣ୍ଡାର ଉପର ଯୋଉ ଶଙ୍ଖଟାରେ ବିଭିନ୍ନ ପ୍ରକାର ପାଟର୍ନ ଅଛି, ଅଛି ନା ନାଇଁ? ଅଛି ତ? ହଁ, ତ ଏଇଟା ଗୋଟେ ପ୍ରକାର ପାଟର୍ନ ହେଲା। ଆଉ କଣ ଦେଖୁଛ, ଆମ ଚତୁଃପାର୍ଶ୍ୱରେ କଣ କଣ ଆଉ ସଂରଚନା ଦେଖୁଛ? ପତ୍ର ଦେଖିଛ ସମସ୍ତେ? ଫୁଲ ଫୁଲ ଦେଖିଛ? ଫୁଲ, ସୂର୍ଯ୍ୟମୁଖୀ ଫୁଲ ଦେଖ। ଆର ପାଖୁଡା ଗୁଡାକ କଣ ନା, ବିଭିନ୍ନ ପ୍ରକାର ସଂରଚନାରେ ସଜେଇ ହେଇଛି ନା ନାଇଁ? ପାଖୁଡା ଗୁଡାକ ଗୋଟେ ପରେ ଗୋଟେ ଉପର ତଳ ହେଇକିରି ପାଖୁଡା ସାଇଡ ରେ ସଜେଇ ହେଇକିରି ଅଛି। ତାପରେ ଦେଖ ପତ୍ର, ଆମ୍ବ ଗଛର ପତ୍ର ଦେଖିଛ ନା ନାଇଁ? ସଂରଚନା ଦେଖୁଛ ନା? ଏଇ ଲାଇନ ଲାଇନ ଗୁଡାକୁ ଦେଖୁଛ? ଆଁ ଗୋଟେ ପାଟର୍ନ ରେ ସଂରଚନାରେ ସଜ୍ଜିତ ହୋଇ ଅଛି ନା ନାଇଁ? ଲେଫ୍ଟ ସାଇଡ ଗୋଟେ, ରାଇଟ ସାଇଡ ଗୋଟେ, ମଝିରେ ଗୋଟେ ରିପ୍ ଯାଇଛି ହେଲା। ବିଜ୍ଞାନରେ ତମେ ପଢିଥିବ ଷଷ୍ଠ ଶ୍ରେଣୀ। ଆଉ ଦେଖ, ଆମ୍ବ ପତ୍ର ହେଲା, ଆଉ ବିଭିନ୍ନ ପ୍ରକାର ଆଉ କୋଉ କୋଉ ପତ୍ର ଅଛି ସଂରଚନା ଦେଖୁଛ? ଦେଖ, ପୁସ୍ତ ପତ୍ର ବା ଅଶ୍ୱତ୍ଥ ପତ୍ର ଯୋଉ କହୁଛନ୍ତି, ଏଇଠି ବି ତମେ କଣ କରୁଛ ନା, ସଂରଚନା ଲକ୍ଷ୍ୟ କରୁଛ ନା ନାଇଁ? ସଂରଚନାକୁ ଦେଖୁଛ ନା ନାଇଁ? ହଁ, ଭେରି ଗୁଡ। ଏ ଦେଖ, ସମୁଦ୍ରର ଢେଉ ହେଲା, ଲହଡି ଯୋଉ କହୁଛ, ସମୁଦ୍ରର ଢେଉ। ଏଇଠି ବି ତମେ କଣ କରୁଛ? ସଂରଚନାକୁ ଦେଖୁଛ। ଦେଖୁଛ ନା, ପାଟର୍ନ ଗୁଡାକ ଗୋଟେ ଦେଖୁଛ ନା ନାଇଁ ହେଲା। ତାପରେ ଦେଖ, ଘରର ବିଭିନ୍ନ ସଂରଚନାକୁ ଦେଖୁଛ। ଘରେ ବି ଏଠି ଦେଖ, ଜୁମ କରି ଦେଖ, ଏଇଠି ଦେଖ, ଲାଇନ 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 ଦେଖୁଛ ନା ନାଇଁ? ଛୋଟରୁ ବଡ ହେଲା। ଏଇଠି ଇଟାର ସଂରଚନାକୁ ଦେଖୁଛ ନା ନାଇଁ? ସ୍କୁଲର ତମେ ଦେଖୁଛ ନା, ଗେଟ ର ସଂରଚନାକୁ ଦେଖୁଛ ନା ନାଇଁ? ଆଁ ହଁ, ହେଲା, ସ୍କୁଲର ସଂରଚନାକୁ ତମେ ଦେଖିପାରୁଛ। ଏଇପରି ବିଭିନ୍ନ ସଂରଚନାକୁ ତମେ କଣ କରିବ ନା, ଦେଖିପାରୁଛ। ତ ଚାଲ ଦେଖିବା ଆମର ସଂରଚନା କଣ କଣ, ଆସ ବୁଝିବା। ତୁମେ ଏହିପରି ଅନ୍ୟ ଉଦାହରଣ ଦେଇ ଚିନ୍ତା କର। ମୁଁ ଦେଖିଲେ ବିଭିନ୍ନ ପ୍ରକାର ଉଦାହରଣ ଦେଲି ହେଲା। ଗଣିତର ବିଭିନ୍ନ ମାନବିକତାକୁ ଆଗକୁ ବଢାଇବାରେ ସାହାଯ୍ୟ କରେ ହେଲା। ପରୀକ୍ଷଣ, ଅର୍ଥନୀତି ଚଳାଇବାରେ, ପୋଲ କିମ୍ବା ଘର ନିର୍ମାଣରେ, ମୋବାଇଲ, କମ୍ପ୍ୟୁଟର, ସାଇକେଲ, ରେଳଗାଡି, ମୋଟର, ଉଡାଜାହାଜ, କ୍ୟାଲେଣ୍ଡର, ଘଣ୍ଟା ଇତ୍ୟାଦି ତିଆରି କରିବାରେ ମଧ୍ୟ ସାହାଯ୍ୟ କରିଥାଏ ହେଲା। ଆଉ କେତେଟା ସଂରଚନା ଦେଖିବ, ଚାଲ ଦେଖ। ଘର ସରିଲା, ଦେଖ ସୂର୍ଯ୍ୟଙ୍କର ସଂରଚନା ଦେଖା ଯାଉଛି ନା? ସୂର୍ଯ୍ୟ, ଆଁ ଭେରି ଗୁଡ। ଦେଖ, ଗ୍ରହ ଗୁଡାକ ସଂରଚନାରେ ସଜ୍ଜିତ ହେଇ ଅଛନ୍ତି ନା ନାଇଁ? ପ୍ରଥମେ ମର୍କ୍ୟୁରୀ, ତାପରେ ଭେନସ, ତାପରେ ଅର୍ଥ, ତାପରେ ମାର୍ସ, ତାପରେ କଣ ଜୁପିଟର। ଏପରି ଭାବେ ଦେଖ, ପାଣିପାଗର ସଂରଚନା ଅଛି ନା ନାଇଁ? ପାଣିପାଗର ସଂରଚନା ଅଛି ନା ନାଇଁ? ତ ଏପରି ଭାବେ ସଜ୍ଜିତ ହୋଇ ଅଛି
ହେଲା। ହ୍ୟାଲୋ। ଦେଖିଲ ଏଟା ହଉଛି କଣ ଗଣନ ସଂଖ୍ୟାର ସରଞ୍ଚନା ହେଲା। 1 2 3 4 5 ଏସବୁ କଣ ଗଣନ ସଂଖ୍ୟାର ସରଞ୍ଚନା। ଏଇଟା ଦେଖ ଏଇଟା କଣ ଲେଖିଲି ଅଯୁଗ୍ମ ସଂଖ୍ୟା 1 3 5 7 9 11 ଇଏ କଣ ଅଯୁଗ୍ମ ସଂଖ୍ୟାର ସରଞ୍ଚନା ବୋଲି କହିପାରିବା ନା ନାଇଁ? ଅଯୁଗ୍ମ ସଂଖ୍ୟାର ସରଞ୍ଚନା ବୋଲି କହିପାରିବା। ଦେଖିଲା ନା ଏଇଟା ଦେଖ ଯୁଗ୍ମ ସଂଖ୍ୟା 2 4 6 8 10 ଏଗୁଡା ସବୁ କଣ ଯୁଗ୍ମ ସଂଖ୍ୟାର ସରଞ୍ଚନା ବୋଲି କହିପାରିବା ନା ନାଇଁ? ହେଲା। ତାପରେ ଦେଖ ତ୍ରିକୋଣୀୟ ସଂଖ୍ୟା। ତ୍ରିକୋଣୀୟ ସଂଖ୍ୟା କଣ ସେ ବିଷୟରେ ତମକୁ ମୁଁ ଏଇଠି ଦେଇ ଦଉଛି ଧାରଣା ଦେଇ ଦଉଛି। ମାନେ ଯେ ଏକଠୁ ମିଶେଇଲେ ଯୋଉ ସଂଖ୍ୟାର କଣ ହବ ନା ଯୋଗଫଳ 3 ହବ। ଦେଖ ସିରିଏଲ ନମ୍ବର ଗଣନ ସଂଖ୍ୟାକୁ ମିଶେଇ ମିଶେଇ ଯିବ। ଏଇଠି ଦେଖ ରଫ ପେଜରେ ମୁଁ ତମ ପାଇଁ କରିଦଉଛି। ଦେଖ ମନେକର ତ୍ରିକୋଣୀୟ ସଂଖ୍ୟା କହିବି 1 ହେଲା। 1 ପରେ କେତେ ଆସିବ ନା 1 + 2 ମିଶିଲେ କେତେ 3 ହେଲା। ତାପରେ 3 ହେଲା ପରେ କଣ ହେଲା 1 + 2 + 3 ମିଶିଲେ କେତେ ହବ 6। ତାପରେ 1 + 2 + 3 + 4 ମିଶିଲେ କେତେ ହବ 10 ହେଲା। ଏଇ ସବୁ ଗୁଡାକ କଣ ତ୍ରିକୋଣୀୟ ସଂଖ୍ୟା। ସିରିଏଲ ଗଣି ମିଶେଇ ମିଶେଇ 4 ନମ୍ବର ପୋଜିସନରେ 4ଟା ସଂଖ୍ୟା ମିଶିବ। 5 ନମ୍ବର 1 2 3 4 5 ଯେ ମିଶେଇ ମିଶେଇ ଯାଅ ତାହେଲେ କେତେ ଆସିଲା 15। ତାପରେ 6 ଯେ ମିଶେଇ ମିଶେଇ ଯିବ 1 2 3 4 5 6 ଯେ ମିଶେଇ ମିଶେଇ ଯିବ ବୋଲେ କେତେ ହବ 15 6 21। ସେମିତି 7 ଯେ ମିଶେଇ ମିଶେଇ ଯିବ ସେମିତି 8 ଯେ ମିଶେଇ ଯିବ ଯାହା ଆଇଲା ସେ ଯୋଉ ଏବେ ଆଇଲାନି ନା ଆମର ହେଲା। ଏଇଟା ଶୂନ ମିଶେଇବ ହେଲା। ସେଇ ଗୋଟେ କଥା ଏକା ଏକା 1 3 6 10 15 21 ଏସବୁ କରି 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 ଗଲା ପରେ କଣ ହେଲା ଯୋଉ ସଂଖ୍ୟା ହେଲା ସେଟା ତ୍ରିକୋଣୀୟ ସଂଖ୍ୟା ବୋଲି ଆମେ କହିପାରିବା ହେଲା। ତାପରେ ଦେଖ ତ୍ରିକୋଣୀୟ ସଂଖ୍ୟା କହିଲେ ଯେମିତି କହିଲେ 1 3 6 10 15 21 28 ଏଇପରି ମିଶେଇ ମିଶେଇ ଯିବ। ତାପରେ ଦେଖ ବର୍ଗ ସଂଖ୍ୟା। ବର୍ଗ ସଂଖ୍ୟା ଦେଖିପାରୁଛ ନା 1 1 ପରେ 4 4 ପରେ 9 9 ପରେ କେତେ 16 ହେଲା। ଏଇପରି କରି କରି ନବ। ଏଇଟା ହଉଛି କଣ ବର୍ଗ ସଂଖ୍ୟା। ହେଲେ ବର୍ଗ ସଂଖ୍ୟା କିପରି ଆସିବ ନା ତମେ ବର୍ଗ ସଂଖ୍ୟା କେମିତି ଆସିବ ନା 1 ହେଲା 1 ରେ ଅଯୁଗ୍ମ ସଂଖ୍ୟା ଗୋଟେ ମିଶିବ 3। ତାପରେ 4 ରେ ନେକ୍ସଟ ଅଯୁଗ୍ମ ସଂଖ୍ୟା ମିଶେଇବ ନଚେତ ଚାଲ ଏଇଠୁ ତମକୁ କହିଦଉଛି। ଏଇଠି ଦେଖ ଅଯୁଗ୍ମ ସଂଖ୍ୟାର ସରଞ୍ଚନା କିପରି ଜାଣିବ। ଏଟା ଲିଭେଇ ଦଉଛି ଯୁଗ୍ମ ସଂଖ୍ୟାର ସରଞ୍ଚନା ହେଇଗଲା। ଅଯୁଗ୍ମ ସଂଖ୍ୟାର ସରଞ୍ଚନା କେମିତି ଜାଣିବ ନା ଦେଖ ଏ ବର୍ଗ ସଂଖ୍ୟାର ବର୍ଗ ସଂଖ୍ୟା 1 ଅଛି ହେଲା। ତାପରେ 1 ରେ ନେକ୍ସଟ ଅଯୁଗ୍ମ ସଂଖ୍ୟା କେତେ 3 ତ ଏଇଟା 1 ହେଲା ଏଟା 4 ହେଲା ହେଲା। ତାପରେ 1 3 5 ତିନିଟା ଅଯୁଗ୍ମ ସଂଖ୍ୟା ସିରିଏଲ ମିଶେଇ ମିଶେଇ ଗଲି ତ କେତେ ଆସିଲା 9 3 ର ସ୍କୋୟାର। ଯଦି 4ଟା ଅଯୁଗ୍ମ ସଂଖ୍ୟା ମିଶେଇ ମିଶେଇ ଯିବି 1 3 5 ଆଉ 7 4ଟା ଯଦି ଅଯୁଗ୍ମ ସଂଖ୍ୟା ମିଶେଇ ମିଶେଇ ଯିବି ତାହେଲେ କେତେ ହବ ନା 4 ର ସ୍କୋୟାର ହବ ବର୍ଗ। ସେମିତି 5ଟା ଅଯୁଗ୍ମ ସଂଖ୍ୟା ମିଶେଇ ମିଶେଇ ଯିବି 3 5 7 9 ବୋଲେ କେତେ ହବ 25। ତ ଏଇଟା 5 ର ବର୍ଗ। ସେମିତି 6ଟା ଅଯୁଗ୍ମ ସଂଖ୍ୟା ମିଶେଇ ମିଶେଇ ଯିବି ହେଲା। ସିରିଏଲ 1 ଠୁ 6ଟା ଅଯୁଗ୍ମ ସଂଖ୍ୟା ମିଶେଇ ମିଶେଇ ଯିବି ତାହେଲେ 6 ର ବର୍ଗ ହବ। ଏଇପରି ଭାବେ
ସେଟା କଣ ସଂରଚନା ଟା ବଢି ବଢି ଯାଇଛି ହେଲା। ହେଲା ଦେଖିଲ ଯାଇଛି ନା ନାଇଁ? ହୁଁ। 5 ର ବର୍ଗ ତାପରେ 6 ର ବର୍ଗ ହେଲା, ଅଯୁଗ୍ମ ସଂଖ୍ୟା ମିଶେଇ ମିଶେଇ ଯାଇଛି। ତାପରେ ଦେଖ ଘନ ସଂଖ୍ୟା, ଘନ ସଂଖ୍ୟା କଣ 1, ତାପରେ 2 ର ଘନ 8, 3 ର ଘନ 3 ର ଘନ 27 ହେଲା, 4 ର ଘନ 64। ଏଇପରିବାରେ ଘନ ସଂଖ୍ୟା ବଢି ବଢି ଯାଇଛି। ତମେ ଦେଖି ସାର, ମୁଁ ଘନ ସଂଖ୍ୟା ବିଷୟରେ ବି ଆହୁରି ଡିଟେଲସ କହିବି। ତାହେଲେ ଏଇଠି କହିପାରିବ କି ଏଟା ଦେଖ ଏକ, ଏଗୁଡା ସବୁ ପାଟର୍ନ ବଢି ବଢି ଯାଇଛି ନା ନାଇଁ? ହଁ। ଦେଖ କ୍ରମରେ ଲେଖା ଯାଉଛି 1, 3, 2, 3 ହେଲା, 5, 8, 13, 21, 44। ଏଟା ବରାହା ମିର ମାନେ ବରାହା ତାଙ୍କ ଗୋଟେ ସଂଖ୍ୟା କରିଥିଲେ, ଯୋଉଟା କି କଣ ହଉଛି ଦେଖ ତମ ବହିରେ ଦେଇଛି ବିରହାଙ୍କ ସଂଖ୍ୟା। ବିରହାଙ୍କ ସଂଖ୍ୟା କଣ, ଯୋଉ ସଂଖ୍ୟାରେ ତମେ କଣ କରିବ ତାର ପରବର୍ତ୍ତୀ ସଂଖ୍ୟା ମିଶେଇବ। କଣ କରିବ ତାର ପରବର୍ତ୍ତୀ ସଂଖ୍ୟା ମିଶେଇବ। ମୁଁ ଏଠି ଲେଖୁଛି ଦେଖ, ପାଟର୍ନ ଟା ଶିଖେଇ ଦଉଛି। ହେଲା, ଏକ ଆସିଲା, ଏକରେ ଦୁଇ ମିଶେଇଲ, ଏକରେ ଏକ ମିଶେଇଲ 2 ହେଲା, ତାପରେ 2 ରେ 1 ମିଶେଇଲେ 3, ତାପରେ 3 ହେଲା ନା, ମିଶାଣ ଫଳ 3, 3 ପୁଣି ଆଉଥରେ କଣ କରିବ 2 ମିଶେଇବ ତା ପୂର୍ବ ସଂଖ୍ୟା। 5 ହେଲା, ପୁଣି 5 ରେ ଆଉଥରେ 3 ତା ପୂର୍ବ ସଂଖ୍ୟା ମିଶେଇବ। 8 ହେଲା, ପୁଣି 8 ରେ କଣ ହବ ତା ପୂର୍ବ ସଂଖ୍ୟା କେତେ 5, 13 ହେଲା, ପୁଣି 13 ରେ କଣ କରିବ ତା ପୂର୍ବ ସଂଖ୍ୟା କେତେ 8, 13 ପ୍ଲସ 8 21, ପୁଣି 21 ରେ କଣ କରିବ 21 ପ୍ଲସ 13 34। ଏଇପରି ଭାବେ ପୁଣି 34 ପୁଣି ଆଉଥରେ 21 ମିଶେଇବ, 34 ରେ 21 ମିଶେଇବ, ହେଲେ କେତେ ହେଲା 55। ଏଇପରି ଭାବେ ବଢି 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 ଯିବ। ତାପରେ 2 ଆଧାର ବିଶିଷ୍ଟ ଘାତ ସଂଖ୍ୟା, 3 ଆଧାର ବିଶିଷ୍ଟ ଘାତ ସଂଖ୍ୟା ବି ସେଇପରି ତମେ କ୍ରମରେ ଲେଖିପାରିବ। ସଂଖ୍ୟା କ୍ରମରେ ଚିତ୍ରିତ ଉପସ୍ଥାପନ ହେଲା, ସଂଖ୍ୟା କ୍ରମରେ ଚିତ୍ରିତ ଉପସ୍ଥାପନ। ଦେଖ 1 କେତେକ ସଂଖ୍ୟା କ୍ରମେ ଚିତ୍ର ଉପସ୍ଥାପନ ଦେଇଛି ଦେଖ, 1 1 1 1 ସମସ୍ତେ 1, 1 2 3 ସେଇଟା ଗଣନ ସଂଖ୍ୟାର ହେଲା, ଏଟା 3 1 3 5 7 9 ଏଟା ଅଯୁଗ୍ମ ସଂଖ୍ୟାର ହେଲା, 2 4 6 8 10 ଏଟା ଯୁଗ୍ମ ସଂଖ୍ୟା, ତ୍ରିକୋଣୀୟ ସଂଖ୍ୟା ହେଲା, ତାପରେ ବର୍ଗ ସଂଖ୍ୟା ହେଲା, ତାପରେ ଘନ ସଂଖ୍ୟା ହେଲା। ତ ଏଇ ସଂରଚନାକୁ ତମେ ଦେଖ, ମୁଁ ତମକୁ ଗୋଟେ ଛୋଟ ଭିଡିଓ ମାଧ୍ୟମରେ ଦେଖଉଛି। ଦେଖ ଗଣନ ସଂଖ୍ୟା, ଗଣନ ସଂଖ୍ୟା ଆମର ଦେଖ 1 2 3 4, ନେକ୍ସଟ କଣ ଆସିବ ଆମର 5 ଆସିବ, 5 ଆସିବ ନା ନାଇଁ? ତ ଦେଖ 5, ତାପରେ ଅଯୁଗ୍ମ ସଂଖ୍ୟାରେ ଦେଖ, ଅଯୁଗ୍ମ ସଂଖ୍ୟାରେ କଣ 1 1 ପରେ 3 3 ପରେ 5 5 ପରେ ନେକ୍ସଟ କେତେ ଆସିବ 7 7 ପରେ 9 9 ପରେ 11, ଏଇପରି ଆସିବ ନା ନାଇଁ? ତାପରେ ଯୁଗ୍ମ ସଂଖ୍ୟାର 2 4 6 ତାପରେ 8 8 ପରେ 10 10 ପରେ 12 12 ପରେ 14 ଏମିତି ଆସିବ। ବର୍ଗ ସଂଖ୍ୟାରେ ଦେଖ, ବର୍ଗ ସଂଖ୍ୟାରେ କେତେ ଆସିବ ନା 1 1 ପରେ 4 4 ପରେ 9 9 ପରେ 16 16 ପରେ 25 ହେଲା। ସେମିତି ଘନ ସଂଖ୍ୟାରେ କେତେ ଆସିବ, ଘନ ସଂଖ୍ୟାରେ 1 1 ପରେ 8 8 3 ଘନ 27 4 ଘନ 64 ଏମିତି 125 5 ର ଘନ 125, ଏହିପରି ଭାବେ ଘନ ସଂଖ୍ୟା ମଧ୍ୟ ଆସିବ ହେଲା।
ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଘନ ସଂଖ୍ୟା ଏ ସବୁ ଗୁଡାକ ଜାଣିଲ। ତାପରେ ଦେଖ ଏପରି ବର୍ଗ ସଂଖ୍ୟା, ଘନ ସଂଖ୍ୟା ଏ ବିଷୟରେ ତମେ ଜାଣିଲ ହେଲା। ଆସ ବୁଝିବା କାହିଁକି ତ୍ରିକୋଣୀୟ ସଂଖ୍ୟା କୁହାଯାଏ। 1 3 ସାରଣୀତି ଚିତ୍ର ପ୍ରଥମେ ନିଜ ଖାତାରେ ଲେଖ। ପ୍ରତ୍ୟେକ କ୍ରମ ପାଇଁ ପରବର୍ତ୍ତୀ ଚିତ୍ର ଅଙ୍କନ କର। ଏଟା ତମର ଚିତ୍ର ତାପରେ ଅଙ୍କନ କରିଦବ ହେଲା। ତ୍ରିକୋଣୀୟ ସଂଖ୍ୟା ଏଟା କଣ ସବୁ ଜାଣିଲ। ତାପରେ ଦେଖ 1 3 6 10 15 କୁ କାହିଁକି ତ୍ରିକୋଣୀୟ ସଂଖ୍ୟା କୁହାଯାଏ। ଆଚ୍ଛା କାହିଁକି କୁହାଯାଏ ଆଉ ଏହାକୁ କାହିଁକି ବର୍ଗ ସଂଖ୍ୟା କୁହାଯାଏ, ଏହାକୁ କାହିଁକି ଘନ ସଂଖ୍ୟା କୁହାଯାଏ। ଏ କାହିଁକିର ଉତ୍ତର ଖୋଜିବା। ଚାଲ ମୁଁ ତମକୁ ଏଟା ତୁମେ କଣ ନାମ ଦବ। 1 ଏଟା ଷଡଭୁଜ ଦେଇପାରିବ ହେଲା। ଏଟା କଣ ଷଡଭୁଜ। ଆଉ ଗୋଟେ ଛୋଟ ଭିଡିଓଟେ ଦେଖ। ଏଠି ଦେଖ ପ୍ରଥମଟା ସାରଣୀ କଣ ସବୁ ଗୁଡାକ 1। ଦ୍ୱିତୀୟରେ ଦେଖ ଏଇଠି ଦେଖ ଗଣନ ସଂଖ୍ୟାରେ କଣ ହଉଛି ପ୍ରତ୍ୟେକ ଥର 1 ବଢୁଛି। ପ୍ରତ୍ୟେକ ଥର 1 ବଢୁଛି। ପ୍ରତ୍ୟେକ ଥର କଣ ହଉଛି ନା 1 1 ବଢୁଛି। ତ ଏଇଟା କଣ ହବ 8 9 10 ହେଲା। ପ୍ରତ୍ୟେକ ଥର 1 ବଢିବ। ଥର 1 ବଢି ବଢି ଯାଉଛି ନା ନା। ହଁ ଏଇଟା ଦେଖ ଅଯୁଗ୍ମ ସଂଖ୍ୟାରେ ଦେଖ ପ୍ରତ୍ୟେକ ଥର 2 ଲାଖେ ବଢି ବଢି ଯାଉଛି। ପ୍ରତ୍ୟେକ ଥର କଣ ହଉଛି 2 ଲାଖେ। 1 + 2 3 3 + 5 7 7 + 2 9 9 + 2 11 11 + 2 13 13 ପରେ 15 15 ପରେ 17 17 ପରେ 19। ସେପରି 2 ଏଇଟାରେ 2 ଲାଖେ ବଢି ବଢି ଯାଉଛି। 16 18 20। ଏଇଟା ବି ଦେଖ ତ୍ରିକୋଣୀୟ ସଂଖ୍ୟା କଣ କହିଥିଲି ନା ଯୋଉଟା ମିଶେ ମିଶେ ଏକଥାରେ କଣ ହବ ଯୋଉଟା ମିଶେ ମିଶେ ଯାଉଛି। ଦେଖ ଫାଷ୍ଟରେ କଣ ହେଲା 1 ମିଶିଲା 1 ଆଉ 2 ମିଶିଲା 1 2 3 ମିଶିଲା ହେଲା। ତାପରେ 3 6 ରେ ଗଲା ମିଶେ ମିଶେ ଦେଖ ଆଉ କଣ ହେଲା ଯୋଉ ଏଇଠି କହିଥିଲି 1 ସିରିଏଲ ନମ୍ବର ମିଶେ ମିଶେ ଯିବ। 2 ମିଶିଲା 6 6 ପରେ 15 15 ପରେ 21 21 ପରେ 28 28 ପରେ 28 ରେ ମିଶା 7ଟା 1 2 ଏମିତି କରି କରି ନବ ହେଲା। 28 36 କରିବ ହେଲା। 36 36 ପରେ ତମେ 45 ହେଲା। ଏମିତି ଲେଖି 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 ଯିବ। ତାପରେ ଦେଖ ଏଇଟା ବର୍ଗ ସଂଖ୍ୟା। ବର୍ଗ ସଂଖ୍ୟା କଣ କଲି ଯେତେର ବର୍ଗ ପଚାରେ ସେତେଟା ଅଯୁଗ୍ମ ସଂଖ୍ୟାର ସମାହାର 1 ରୁ ଆରମ୍ଭ କରିବି। 1 4 9 16 25 36 49 49 ପରେ କେତେ ଆସିଲା ଆମର 64 ହେଲା। 64 ପରେ ଆସିବ ଓଡିଆରେ ନାହିଁ ଇଂଲିଶ ଲେଖିଦିଅ ହେଲା। 64 64 64 ପରେ 9 81 81 ପରେ 100 ହେଲା। ସେମିତି ଏଇଟା ଦେଖ କୋ ସଂଖ୍ୟା ଘନ ସଂଖ୍ୟା 216 216 ପରେ କେତେ 343 ହେଲା। 343 ପରେ 512 ହେଲା। ତାପରେ ଏଇଟା ଦେଖ ବିରହାଙ୍କ ସଂଖ୍ୟା। ବିରହାଙ୍କ ସଂଖ୍ୟା ଏଇଟା ଶିଖେଇଥିଲେ ଏବେ ତାର ନେକ୍ସଟ ସଂଖ୍ୟା ସହିତ ଯୋଗ ହେଇଯିବ ହେଲା। ଏଇଟା କେତେ ହେଲା 21 8 ପରେ କେତେ 13 ଏଇଟା 13 ଛାଡି ଦେଇଛି 13 21 21 ପରେ କେତେ ଆସିବ 21 ରେ 13 ଯୋଗ କଲେ କେତେ 34 34 ପରେ କେତେ ଆସିବ 34 ପରେ 55 ହେଲା। ତାପରେ ଦେଖ 2 ଆଧାର ଘାତ ବିଶିଷ୍ଟ ସଂଖ୍ୟା। ଏଇଟା ଦେଖ 32 64 ହେଲା। 64 ପରେ 128 ତାର ଦ୍ୱିଗୁଣ 128 ର ଦ୍ୱିଗୁଣ କେତେ 256 ଏମିତି କରି କରି ଯିବ। ତାପରେ 3 ଆଧାର ବିଶିଷ୍ଟ ଘାତ ସଂଖ୍ୟା 1 3 9 27 81 243 729 ହେଲା। ତାପରେ
2187 ଏମିତି କରି କରି ଯିବ ହେଲା। ନେକ୍ସଟ ଏଇ ସାରଣୀଟା ଦେଖିଲ। ଏଇ ସାରଣୀରେ ଚିତ୍ରିତ ଉପେନ୍ଦ୍ର ଖାତାରେ ଲେଖ ପ୍ରତ୍ୟେକ କ୍ରମ ପାଇଁ ପରବର୍ତ୍ତୀ ଚିତ୍ର ଅଙ୍କନ କର। ଆ ପର ଚିତ୍ର ଅଙ୍କନ କରିବ ହେଲା। ଗଣନ ସଂଖ୍ୟା 5 ବୋଲେ 6 କରିବ, ଅଯୁଗ୍ମ ସଂଖ୍ୟା 9 ବୋଲେ 11ଟା କରିବ, ଯୁଗ୍ମ ସଂଖ୍ୟା 10 ବୋଲେ 12ଟା ଡଟ୍ କରିବ। ତାର ତ୍ରିକୋଣୀୟ ସଂଖ୍ୟା କେତେ? ଏଟା 15 ବୋଲେ ହେଲା। ତାପରେ କଣ କରିବ? 15 ପରେ କେତେ କରିବ? 28 କରିବ, 28ଟା ଡଟ୍ କରିବ ଆଉ ଏମିତି ଆଉ। ତାପରେ ବର୍ଗ ସଂଖ୍ୟା 25 ବୋଲେ ଆଉ କଣ? ତାପରେ ନେକ୍ସଟ କଣ? 36ଟା କରିବ। ଘନ ସଂଖ୍ୟା 125 ବୋଲେ ଆଉ ଥରେ 6ର କେତେ ହବ? 525, ତାପରେ 6ର 216 ହେଲା। ତାପରେ 7 କରି ଏମିତି କରି କରି ଯିବ। 2 ନମ୍ବର ଦେଖ, 1 3 6 10 15 ଡଟ୍ ଡଟ୍ କୁ କାହିଁକି ତ୍ରିକୋଣୀୟ ସଂଖ୍ୟା କୁହାଯାଏ? ହେଲା, କାରଣ ଦେଖ ତ୍ରିକୋଣୀୟ ସଂଖ୍ୟା କାହିଁକି କୁହାଯାଏ? ଦେଖ ଏଗୁରା ତ୍ରିଭୁଜ ପରି ବଢି ବଢି ଯାଉଛି ନା ନାଇଁ? ହେଲା, ଏଗୁରା କଣ ତ୍ରିଭୁଜ ପରି ବଢି ବଢି ଯାଉଛି ନା ନାଇଁ? ଦେଖ 1 1 2 1 2 3, ତାପରେ 1 2 3 4, ଦେଖ 1 ଡଟ୍ 2 ଡଟ୍ 3 4, ତାପରେ 1 2 3 4 5, ଆଉ ଥରେ କଣ 1 2 3 4 5 6 ହେଲା। ଏମିତି ବଢି ବଢି ଯାଉଛି ନା ନାଇଁ? ତ ତେଣୁକରି ଆକୁ ଆମେ ଏଇଟା କେତେ ହବ? 15 ପରେ ଯାହା ବି ହବ ଏଇଟା ବଢି ବଢି ଯାଉଛି, ତେଣୁ ଆକୁ ଆମେ ତ୍ରିକୋଣ ସଂଖ୍ୟା ବୋଲି କୁହାଯାଏ। ଲେଖିଦେବା, କାରଣ ଏଇ ସଂଖ୍ୟା ପରିମାଣ ବିନ୍ଦୁକୁ ନେଇ ଏକ ସୁନ୍ଦର ତ୍ରିଭୁଜ କରିହେବ। କାରଣ ଏଇ ସଂଖ୍ୟା ମାନଙ୍କର ବିନ୍ଦୁକୁ ନେଇ ସୁନ୍ଦର ତ୍ରିଭୁଜ ଅଙ୍କନ କରିହେବ। ସୁନ୍ଦର ତ୍ରିଭୁଜ ଆକାରରେ ସଜେଇ ହବ। ଆକାରରେ ସଜାଇ ହବ ହେଲା। ସେଇପରି ଦେଖ 1 4 9 ଏଗୁଡାକୁ ବର୍ଗ ସଂଖ୍ୟା ବୋଲି କଣ କୁହାଯାଉଛି? ଦେଖ ଏଇଟା ବିନ୍ଦୁ, ଦେଖ ଏଇଟା ଦେଖ ବାହୁରେ ଦେଖ ଏଠି 1 1 ଇଣ୍ଟୁ 1 ହେଲା। ଏଇଟା କଣ 2, ଆକୁ ଆମେ 2 ଇଣ୍ଟୁ 2 କରିପାରିବା, ଆକୁ ଆମେ 3 ଇଣ୍ଟୁ 3 କରିପାରିବା। ଦେଖ 3ଟା ଲାଇନ 3ଟା କଲମ କରିକି କରିପାରିବା। ଏଟାକୁ 4 ଇଣ୍ଟୁ 4 କରିପାରିବା, ବିନ୍ଦୁକୁ ସଜେଇ ପାରିବା 1 2 3 4ଟା ଲାଇନ 4ଟା କଲମ ହେଲା। ଏଇପରି 5ଟା ଲାଇନ 5ଟା କଲମ 25 କରିପାରିବା। ତେଣୁକରି ଆକୁ ଆମେ ବର୍ଗ ସଂଖ୍ୟା କରିପାରିବା। ଆକୁ କଣ କୁହାଯାଉଛି ନା ବିନ୍ଦୁ ଗୁଡାକୁ ଆମେ କଣ କରିବା ନା କଲମ ଇଣ୍ଟୁ n ଇଣ୍ଟୁ n ଆକାରରେ ସଜେଇ ପାରିବା। n ଇଣ୍ଟୁ n ଆକାରରେ ସଜେଇ ପାରିବା। ବିନ୍ଦୁ ଗୁଡିକୁ n ଇଣ୍ଟୁ n ଆକାରରେ ସଜେଇ ପାରିବା, ସଜାଇ ହେବ ହେଲା। ସେମିତି 1 8 27 64 ଆକୁ କାହିଁ ଘନ ସଂଖ୍ୟା କାହିଁକି କୁହାଯାଏ? ନା ଏଇଟା କଣ ଆକୁ ବି ମଧ୍ୟ କଣ ହବ n ଇଣ୍ଟୁ n ଆକାରରେ ସଜେଇ ହବ। ଆକାରରେ ସଜେଇବା, ଏଟା ଉଚ୍ଚତା ଲେନ୍ଥ ବ୍ରେଥ ହାଇଟ ବାହୁ ଗୁଡାକର ଉଚ୍ଚତାକୁ ବିନ୍ଦୁ ଆକାରରେ ସଜେଇ ହେବ। ତେଣୁକରି ଆକୁ ଘନ ସଂଖ୍ୟା ବୋଲି କୁହାଯାଏ। ଦେଖ ତୁମେ ଲକ୍ଷ୍ୟ କରିଛ 36 ହେଉଛି ଏକ ତ୍ରିକୋଣୀୟ ସଂଖ୍ୟା ଏବଂ ଏହା ଏକ ବର୍ଗ ସଂଖ୍ୟା, ଅର୍ଥାତ 36ଟି ବିନ୍ଦୁକୁ ନେଇ ଉଭୟ ତ୍ରିକୋଣୀୟ ଚିତ୍ର ଓ ବର୍ଗ ଚିତ୍ରରେ ସଜାଇ ପାରିବ। ଆଚ୍ଛା, ଏଥିରୁ ପରିସ୍ଥିତି ରନ୍ଧନ କର। ଦେଖ ଚିତ୍ର ଦେଇଛି 1 7 19 37 ଏଗୁଡା ଦେଇଛି ନା ନାଇଁ? ତା ପାଇଁ ଗୋଟେ ଷଡଭୁଜ ସଂଖ୍ୟା, ଆକୁ କୁହାଯାଏ କଣ? ଷଡଭୁଜ ସଂଖ୍ୟା। ତ ଷଡଭୁଜ ସଂଖ୍ୟାର ସଂରଚନା କିପରି ହଉଛି ତାକୁ ଗୋଟେ ଛୋଟ ଭିଡିଓ ମାଧ୍ୟମରେ ଦେଖ। ଦେଖାଯାଉଛି 1 7 19 37 ହେଲା। ତ ଦେଖ ଏଇଟା ଗୋଟେ ଷଡଭୁଜ ନା ନାଇଁ?
ଷଡ଼ଭୁଜ ସଂଖ୍ୟା କୁହାଯାଏ। କିପରି ସୃଷ୍ଟି ହଉଛି ଦେଖ, ଏହା ଷଡ଼ଭୁଜ ପରେ ଦେଖାଯାଉଛି ନା, ଯେ ଚିତ୍ର ଆଙ୍କିବ ଆକୁ ଷଡ଼ଭୁଜ ସଂଖ୍ୟା କୁହାଯାଏ। ଦେଖ ଗୋଟେ ବିନ୍ଦୁ ଅଛି, ତାପରେ ଦେଖ ଗୋଟେ ବିନ୍ଦୁ, ତାପରେ 5ଟା ବିନ୍ଦୁ, 1 + 5 6 ନମ୍ବର ଆସିଲା ନା ନାଇଁ, 1 + 6 6ଟା ବିନ୍ଦୁ 6 ହେଲା ହେଲା। ତାପରେ 1 ବିନ୍ଦୁ, ତାପରେ 6ଟା ବିନ୍ଦୁ, ତାପରେ ଏଠି ଦେଖ କେତେଟା ବିନ୍ଦୁ, 3 3 6 8 10 12 12ଟା ବିନ୍ଦୁ ଆସିଲା ନା ନାଇଁ, 1 + 6 + 12ଟା ବିନ୍ଦୁ, ତାପରେ ସେମିତି 1 + 6ଟା ବିନ୍ଦୁ ଆସିଲା, ତାପରେ ଦେଖ 12ଟା ବିନ୍ଦୁ, ତାପରେ ଦେଖ 18ଟା ବିନ୍ଦୁ ହେଲା। ତ ଏମିତି ଆମେ କଣ କରିପାରିବା ନା, 1 ତ ଫାଷ୍ଟରେ କଣ, ଗୋଟେ ବିନ୍ଦୁ 1 + 6 1 + 6 + 12 19ଟା, ତାପରେ 1 + 6 + 12 + 18 କଣ 37ଟା, ତାପରେ କଣ 1 + 6 + 12 + 18 + 24 କଣ ହବ, ଯେତିକି ହେଲା ଆମର ଲେଖିବ। ତାପରେ 1 + 6 ଦେଖ, ଏଇଠି ତମେ ଗୋଟେ ସଂରଚନାକୁ ଲକ୍ଷ୍ୟ କରିଛ ନା, ନା 6 ର ଗୁଣିତକ ବୋଲି ଦେଖା ଯାଉଛି ନା। ଏଠି ଦେଖ 6 ର ଗୁଣିତକ ନାହିଁ, 6 12 ଦେଖ ଏଇଠି 6 12 18 6 12 18 24 1 + 6 12 18 24 + 32 ଏମିତି ଦେଖ 6 ର ଗୁଣିତକ ଗୁଡାକୁ ବଢି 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 ଯାଉଛି। ନିଜକୁ ନିଜ ପଚାର, ତ ସଂରଚନାକୁ ଲକ୍ଷ୍ୟ କର ଯେ ଇଏ 6 ର ଗୁଣିତକ ଆକାରରେ ହେଇ ଯାଉଛି। ତାପରେ ଦେଖ ଷଡ଼ଭୁଜ ସଂଖ୍ୟା କିପରି ଆମେ ଦେଖିଲେ, କଣ ଶିଖିଲେ ଏଇଠୁ ନା, ପ୍ରଥମ ସଂଖ୍ୟାଟି 1, ଦ୍ୱିତୀୟ ସଂଖ୍ୟାଟି 1 + 6 7, ତୃତୀୟ ସଂଖ୍ୟାଟି 1 + 6 + 12 19, ଚତୁର୍ଥ ସଂଖ୍ୟାଟି କଣ ହେଲା 1 + 6 + 12 + 18 ହେଲା, ହେଇକିରି 37 ହେଲା, ହେଲା ନା ନାଇଁ। ହେଲା, ଏଇପରି ଭାବେ ତମେ ନେକ୍ସଟ ସଂଖ୍ୟାଟି ବି ତମେ କରିପାରିବ ନା ନାଇଁ, ଷଡ଼ଭୁଜ ସଂଖ୍ୟା। ନେକ୍ସଟ 1 + 7 1 କଣ 6 6 ର ଗୁଣିତକ ଗୁରା କରିପାରିବ, 1 ପ୍ଲସ ଏଇଟା କଣ ହବ 1 + 6 + 12 + 18 ଏଇଟା ସେମିତି କଣ ଲେଖିବ, 1 + 6 + 12 + 18 + 24 କଲା ପରେ ଯେତିକି ଆସିବ ଡଟ୍, ଫାଷ୍ଟରେ ଗୋଟେ, ତାପରେ 6ଟା ବିନ୍ଦୁ, ତାପରେ 12ଟା ବିନ୍ଦୁ, ତାପରେ 18ଟା ବିନ୍ଦୁ, ତାପରେ 24ଟା ବିନ୍ଦୁ, ହେଲେ ଆସିବ କେତେ ଆସିବ 1 + 6 7 7 12 7 19 19 19 18 37 37 24 61 ହେଲା ନା ନାଇଁ, ଆସିବ। ଏମିତି ସବୁ କରି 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 ନେକ୍ସଟ ଯିବ, ତମେ ବିନ୍ଦୁ ସଜେଇବ ଏଇଠି ହେଲା। ନେକ୍ସଟ 2 ର ଘାତ ବିଶିଷ୍ଟ ସଂଖ୍ୟାକୁ ଚିତ୍ରରେ ଦର୍ଶାଯାଏ, ତୁମେ ଉପାୟ ଚିନ୍ତା କରିପାରିବ କି, ସେପରି 3 ର ଘାତ ସଂଖ୍ୟାକୁ ଚିତ୍ରରେ ଉପସ୍ଥାପନ କର। 3 ର ଘାତକୁ ହେଲା, ଦେଖ 3 ର ଘାତକୁ କେମିତି ସଜେଇବ, 3 ର ଘାତ ଏଇଠି ଦେଇଛି ଦେଖ, ଦେଖ ତମର ଏଇଠି ବର୍ଗ ସଂଖ୍ୟାକୁ ଦେଖେଇଥିଲ, ତାପରେ ଏଇଠି ଦେଖ 2 ର ଘାତକୁ ଦେଖେଇଲା, ଆମର 2 ର ଘାତକୁ ପରିପ୍ରକାଶ କରିପାରିବ ଯେ ଗୋଟେ 3ଟା 4ଟା 4ଟା ପରେ କେତେ 8ଟା 8ଟା ପରେ 16ଟା, ସେଇପରି 3 ର ଘାତକୁ ସେ କହିଛି, ତ କଣ କରିବ 1 + 3 + 5 ବୋଲେ କେତେ ହେଲା 9 ହେଲା। ଏଇପରି ଭାବେ ତମେ କଣ କରିପାରିବ ନା 3 ର ଘାତକୁ ମଧ୍ୟ ଦେଖେଇ ପାରିବ, 9 ପରେ କେତେ 27 ହେଲା। ଏଇପରି ଭାବେ ତମେ କରିପାରିବନି ନାଇଁ, ଏଇଟା ଯେମିତି ଆମର
ଦୁଇର ଘାତ ହେଲା ଚିତ୍ର ମାଧ୍ୟମରେ, କିନ୍ତୁ ତିନିର ଘାତକୁ କଣ କରିବା? ଏକ ଏକ ଏଇଠି ଦେଖ, ସଂରଚନାକୁ ଦେଖ, ଏଇଟାକୁ ଦୁଇର ଘାତ ଚିତ୍ର ମାଧ୍ୟମରେ ଦେଖେଇ ପାରିବ। তুমি ଦେଖ ତିନିର ଘାତକୁ ଦେଖ, ଫାର୍ଷ୍ଟ 1 ପ୍ଲସ 3 ପ୍ଲସ 5 ହେଲା 9 3 ବର୍ଗ, ତାପରେ ଅଯୁଗ୍ମ ସଂଖ୍ୟା ଦେଖ, ଏଇଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଇଯାଉଛି ନା ନାଇଁ? 1 3 5, ତାପରେ 1 3 5 7 ହେଲା, ଏଠି 3ର ବର୍ଗକୁ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଭାବେ ଦର୍ଶା ହେଇଛି ହେଲା। ଏମିତି ତମେ ପାଟର୍ନରେ 2 ନମ୍ବର ଟା ସଜେଇ ପାରିବ ହେଲା। ତାପରେ ଦେଖ, ସେ ଏଇ ଚିତ୍ରଟା ଏଇ ନମ୍ବର ପାଇଁ ବୋଲି 5 ନମ୍ବର ପାଇଁ ବୋଲି କରିଦବ ହେଲା। ସଂଖ୍ୟା କ୍ରମ ମାନଙ୍କ ମଧ୍ୟରେ ସମ୍ପର୍କ, ବେଳେ ବେଳେ ସଂଖ୍ୟା କ୍ରମ ଗୁଡିକ ମଧ୍ୟରେ ଆଶ୍ଚର୍ଯ୍ୟଜନକ ସମ୍ପର୍କ ଦେଖାଯାଏ। ଉଦାହରଣ ସ୍ୱରୂପ ଆମେ ଅଯୁଗ୍ମ ସଂଖ୍ୟା ମାନଙ୍କୁ ନେଇ ଯୋଗ କଲେ କଣ ପାଇବା? ଏଠି ଏବେ ମୁଁ ତମକୁ ଦେଖିଲି ଅଯୁଗ୍ମ ସଂଖ୍ୟା କଲେ ଆମର କଣ ହେଲା? ଆମର ନା ବର୍ଗ ସଂଖ୍ୟା ପାଇବା। କଣ ପାଇବା? ବର୍ଗ ସଂଖ୍ୟା। ଦେଖିଲ ନା ନାଇଁ? ଯଦି ଗୋଟେ ଅଯୁଗ୍ମ ସଂଖ୍ୟାକୁ ନେଲ 1ର ବର୍ଗ, ଦିଟା ନେଲ 2ର ବର୍ଗ, ତିନିଟା ନେଲେ 3ର ବର୍ଗ, ଚାରିଟାକୁ ମିଶିଲେ 4ର ବର୍ଗ, ପାଞ୍ଚଟାକୁ ମିଶିଲେ 5ର ବର୍ଗ, ଛଅଟାକୁ ମିଶିଲେ 6ର ବର୍ଗ ହେଲା। କେତେ ଗୁଡେ ଘଟଣା ପ୍ରସ୍ତୁତ ବୁଝିବା ସହାୟକ ବର୍ଗଚିତ୍ରରେ ସଂଖ୍ୟା ଗଣନ କରି ବର୍ଗ ସଂଖ୍ୟା ପ୍ରସ୍ତୁତ କରାଯାଏ। 1 3 5 7 ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ବିନ୍ଦୁ ଡଟକୁ ଗ୍ରିଡରେ କିପରି ଉପସ୍ଥାପନ କରିପାରିବ ଲେଖ। ଦେଖ, ବିନ୍ଦୁ ଡଟ ଏବେ ତମକୁ କହିଥିଲି ହେଲା। ଫାଷ୍ଟ କଣ କରିବ? 1 ପରେ ଆମେ କଣ କରିପାରିବା ନା 3 କେମିତି ଲେଖିପାରିବା? ଆଉ ଉପରେ ଗୋଟେ, କର୍ଣ୍ଣରେ ଗୋଟେ, ଆଉ ତଳେ ଗୋଟେ ଲେଖିପାରିବା। 3 ପରେ କେତେ? 5। ମୁଁ ଆଗ ଏମିତି ଲେଖିଦଉଛି ହେଲା। ତାପରେ ଏମିତି, ଏଇଟା ଗୋଟେ ବିନ୍ଦୁ, ତାପରେ 3ଟା ବିନ୍ଦୁ, ତାପରେ 5ଟା ବିନ୍ଦୁ, ତାପରେ 3 4 5 6 7ଟା ବିନ୍ଦୁ। ତ ହେଲା ନା ନାଇଁ? 1 3 5 7 ଏଗୁଡାକୁ ଗ୍ରୀନ ମାଧ୍ୟମରେ ମୁଁ ଦର୍ଶେଇଲି ନା ନାଇଁ? ଏଟାକୁ ଲିଭେଇ ଦିଅ ହେଲା। ଦେଖିଲ? ତାପରେ ଯଦି ଆଉଥରେ ହବ ତାହେଲେ କଣ ହବ? 1 2 3 4, କର୍ଣ୍ଣରେ 5, ଏଇଠି 6 7 8 9ଟା ବିନ୍ଦୁ, 9ଟା ପରେ ଆଉଥରେ 11ଟା ବିନ୍ଦୁ, ଏମିତି କରି କରି ଉପସ୍ଥାପନ କରିପାରିବ ନା ନାଇଁ? ହଁ। ନେକ୍ସଟ ଏଇ ନମ୍ବର ଦେଖ, ଏଇଠି ଦେଖ, ଏଇଠି ଦେଇଦେଇଛି ହେଲା। କାରଣ ଯେ କୌଣସି ଆକାର ବର୍ଗ ପାଇଁ ଏକ ଚିତ୍ର ଅଙ୍କନ କରାଯାଏ, ଏହା ବର୍ଣ୍ଣନା ଜଣାବ ଯେ କାହିଁକି ଅଯୁଗ୍ମ ସଂଖ୍ୟା ଗୁଡିକୁ ଯୋଗ କଲେ ଏକ ବର୍ଗ ସଂଖ୍ୟା ମିଳେ। ସେହିଭଳି ଚିତ୍ର ଅଙ୍କନ କର। ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ ତୁମେ କହିପାରିବ କି? ପ୍ରଥମେ 10ଟାର ଅଯୁଗ୍ମ ସଂଖ୍ୟାର କେତେ ହବ ଦେଖ। ଦଶଟା ସଂଖ୍ୟାରେ ଦେଖ, 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 9 ମିଶାଣ 11 ମିଶାଣ 13 ମିଶାଣ
15 1 2 3 4 5 6 7 8टा ହେଲା 15 ମିଶାଣ 17 ମିଶାଣ 19 ଏତେ ମିଶେଇଲେ କେତେ ହବ ଦେଖ 11 ଯାଏ କେତେ ହେଲା 36 ଅଛି 36 ରେ 13 ମିଶେଇଲେ 4 4 49 49 ये 15 ମିଶିଲେ କେତେ ହେଲା 49 ରେ 15 ମିଶିଲେ 64 64 ये 17 ମିଶିଲେ 81 81 ରେ ये 19 ମିଶିଲେ କେତେ ହବ 100 କେତେ ହେଲା ନା 100 ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହବ ନା 100 ହେଲା ହେଲା ତ ଦେଖ ଏଇଟା ଲେଖିପାରିବ 100 ହେଲା ବର୍ତ୍ତମାନ ସମାନ ପ୍ରକାର ଚିତ୍ର ଅଙ୍କନ କରି ଆବଶ୍ୟକ ଅନୁସାରେ ଆଂଶିକ ଚିତ୍ର କରି ପ୍ରଥମ 100ଟି ଅଯୁଗ୍ମ ସଂଖ୍ୟା ସମଷ୍ଟି କେତେ ହେବ ସ୍ଥିର କର ପ୍ରଥମ 100ଟି ଅଯୁଗ୍ମ ସଂଖ୍ୟା କଣ ହବ ତମେ କରି କରି ଯିବ ହେଲା ତାହେଲେ 10ଟି ବିନ୍ଦୁ କରି କରି ନହେଲେ କଣ ହବ ନା 10,000ଟି ହବ ହେଲା 10,000ଟି ହେଲା 100ର ବର୍ଗ ହେଲେ ଦେଖ ଯଦି ପ୍ରଥମ 10ଟି 10ର ବର୍ଗ ସେମିତି ପ୍ରଥମ 100ଟି ଅଯୁଗ୍ମ ସଂଖ୍ୟା କେତେ ହବ 10ର ବର୍ଗ ହେଲା 10ର ବର୍ଗ ବୋଲେ କେତେ 10,000 10ର ସରି 100ର ବର୍ଗ 100ର ବର୍ଗ ବା 10,000 ଏଇଟା ଯେମିତି 100 ହେଲା ମିଶେଇ ନେଲ 100 ବା ଆଉ କେମିତି ଲେଖିପାରିବା ଆକୁ 10ର ବର୍ଗ 10ଟି କହିଛି ପ୍ରଥମ 10ଟି ହେଲେ 10ର ବର୍ଗ ପ୍ରଥମ 15 ବେଲେ 15ର ବର୍ଗ ପ୍ରଥମ 20ଟି ବେଲେ 20ର ବର୍ଗ ଏହିପରି ଭାବେ ତମେ ଲେଖିପାରିବ ତା ସହିତ ଲେଖ କ୍ରମକୁ ଉଦାହରଣ ଦେଇ ଆଗ ପଛ କରି ଲେଖି ଯୋଡିବା ଏଠି ଦେଖ 36 ଦେଇଛି ଆଗ ପଛ କରି ଦେଇଛି ଲେଖିବାକୁ ହେଲା ଆଗ ପଛ କରି ସରଞ୍ଚନାକୁ ଲକ୍ଷ୍ୟ କରିବା 1 2 ତାପରେ 2 1 1 2 3 ତାପରେ 3 3 9 ହେଲା ଏହା ଦ୍ୱାରା କଣ ହେଲା ନା ଆମର ବର୍ଗ ସଂଖ୍ୟା ପାଇବା ନା ନାଇଁ ଦେଖ ଗଣ ସଂଖ୍ୟା ଆଗ ପଛକୁ ଲେଖିକରି ଯୋଗ କଲେ ହେଲା ବର୍ଗ ସଂଖ୍ୟା କାହିଁକି ହୁଏ ଜାଣିବ ତୁମେ ପ୍ରକାର ଚିତ୍ର ଅଙ୍କନ କରିବାକୁ ବର୍ଣ୍ଣନା କର ଏକ ପ୍ରକାର ଚିତ୍ର ଅଙ୍କନ କରି ତାହାକୁ ବର୍ଣ୍ଣନା କର ଦେଖ ଆ ପାଇଁ ବୋଲି ମୁଁ ଫାଷ୍ଟ ନମ୍ବର ପାଇଁ ବୋଲି ଗୋଟେ ଛୋଟ ଭିଡିଓଟେ ବନେଇଛି ସେ ଭିଡିଓ ମାଧ୍ୟମରେ ତମେ ଜାଣିପାରିବ ହେଲା ଦେଖ ଦେଖା ଯାଉଛି ନା ଦେଖିପାରୁଛ ଏଇ ଚିତ୍ରଟିରେ ଦେଖ ଏଇଟା ମନେକର ଗୋଟେ କରିବି ବଢି ବଢି ବଢିଯିବ ତାର କମି କମି ଯିବ ଏଇଟା କଣ କରିବି ଗୋଟେ ଡଟ୍ ଏଇ ଚିତ୍ରଟି କରିଦବ ହେଲା ଗୋଟେ ତାର ଦିଟା ତାପରେ ତିନିଟା ତାପରେ ଚାରିଟା ବଢି ବଢି ଗଲା 4 ଯାଏଁ ତାପରେ ତିନିଟା ତାପରେ ଦିଟା ଗୋଟେ ତାହେଲେ ଯଦି ଦେଖିବ ତାହେଲେ କଣ କରିବ ଏଟା କେତୋଟି ହେଲା 1 2 3 1 2 3 4 1 2 3 4 4 ଚଉ କେତେ 16ଟା ଅଛି ନା 16 ହେଲେ ଏଇଟା କଣ 4 ଯାଏଁ ବଢି ବଢି ଗଲା ପୁଣି 4 କମିଗଲା 16 ହେଲେ କେତେ 4 ବର୍ଗ ନା ତ 4 ବର୍ଗ ବୋଲି ଆମେ କହିପାରିବା ହେଲା ତାପରେ ଦେଖ 2 ନମ୍ବର ଆଙ୍କିଥିବା ଚିତ୍ରରେ ତୁମେ ବୃହତ କଳ୍ପନା କରି ଆବଶ୍ୟକ ଅନୁଯାୟୀ ଆଂଶିକ କରି ସରଞ୍ଚନା ମୂଲ୍ୟ କହିପାରିବ କି ଦେଖ ଏଇଟାର ମୂଲ୍ୟ କହିବାକୁ କହିଛି ଦେଖ 1 2 3 3 ଏରେ ଦେଖ ମୂଲ୍ୟ କହିବ କି ଆର ଯୋଉ ଅନିଷ୍ପତ 100 ଯାଇ ଯାଇଛି 100 ଯଦି ହେଲେ 100ର ବର୍ଗ 100ର ବର୍ଗ କହିପାରିବ ନା ନାଇଁ 100 ବର୍ଗ ଆମର କେତେ ହବ 10,000 କେତେ 10,000
ଶହେର ବର୍ଗ 10,000 କାହିଁକି ଏଟା ବଢି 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 କେତେ ଦିନ ଯାଇଛି 100 ଦିନ ଯାଇଛି 100 ଦିନ ଯାଇଥିଲେ ତ 100ର ବର୍ଗ ସେଇଟା ଏବେ ଦେଖିଲା ଆମେ 4 ଦିନ ଯାଇଥିଲା ତ 4ର ବର୍ଗ ଏଇଟା ସେମିତି 100 ଦିନ ଯାଇଛି 100ର ବର୍ଗ। 3 ନମ୍ବର ଦେଖ ସମସ୍ତ ଏକକୁ କ୍ରମରେ ଯୋଗ କରି ଆଗକୁ ବଢାଇଲେ ତୁମେ କେଉଁ ସଂରଚନା ପାଇବ। ଏକକୁ ଯଦି ବଢେ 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 କ୍ରମରେ କଲ ତମେ କେଉଁ ସଂଖ୍ୟା ପାଇବ। ଯେତେବେଳେ ତୁମେ ସମସ୍ତ ଏକକୁ କ୍ରମକୁ ଆଗକୁ ପଛକୁ ଯୋଗ କରିବ ତେବେ କେଉଁ ସଂରଚନାଟି ପାଇବ। ଦେଖ ଏକକୁ ଯୋଗ କରି କରି ନେଲେ କଣ ହବ ଗଣନ ସଂଖ୍ୟା ପାଇବ। ଏକ ଯଦି ଗଣି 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 କରି ନେଲ କଣ ପାଇବ ଗଣନ ସଂଖ୍ୟା ଏଠି ଲେଖିଦେବ ଗଣନ ସଂଖ୍ୟା ପାଇବ। ଯଦି ତାକୁ ଆଉ ତୁମେ ଏକ ଲେଖେ କ୍ରମ ପଛକୁ ଆଗକୁ କରି ଗଣି ଗଣି ନବ ତାହେଲେ କି ସଂଖ୍ୟା ପାଇବ ତ୍ରିକୋଣୀୟ ସଂଖ୍ୟା। କଣ ତ୍ରିକୋଣୀୟ ସଂଖ୍ୟା। ତୁମେ ଗଣନ ସଂଖ୍ୟାର କ୍ରମକୁ ଆଗକୁ ବଢାଇଲେ କେଉଁ କ୍ରମଟି ପାଇବ। ଗଣନ ସଂଖ୍ୟା ଏହାର ଏକ ଛୋଟ ଚିତ୍ର ଉପସ୍ଥାପନ କର। ଚିତ୍ର କରିପାରିବ ଏଇଠି ତମର ଦେଇଥିଲା ହେଲା ଏକ ଏକ ବଢେ ବଢେ ନେଇପାରିବ ନା ନାଇଁ। ଏଠି ଦେଖ ଗଣନ ସଂଖ୍ୟା ଏଇଟାକୁ ବଢେ ବଢେ ନେଇଯାଅ ଏ ଚିତ୍ର କରିପାରିବ ନା ନାଇଁ ତମକୁ ବି ଦେଖେଇଥିଲି। ତୁମେ ଗଣନ ସଂଖ୍ୟା କ୍ରମକୁ ଏଇଟା ହେଇଗଲା 4 ନମ୍ବର। 5 ନମ୍ବର ଦେଖ ତୁମେ କ୍ରମିକ ତ୍ରିକୋଣୀୟ ସଂଖ୍ୟା ଯୋଡିକୁ ଯୋଗ କରିବା ଆରମ୍ଭ କଲ। ଦେଖ 1+3 3+6 6+10 10+15 ତୁମେ କେଉଁ କ୍ରମଟି ପାଇବ କାହିଁକି ଏହା ଚିତ୍ର ଉପସ୍ଥାପନ କର। ଦେଖ ଏଠି ଆମର କଣ ହବ ନା 1+3 ବୋଲେ କଣ 4 4 6+3 ବୋଲେ କଣ 9 6+10 ବୋଲେ କଣ 16 ଏଟା କଲେ କଣ ହବ ବର୍ଗ ସଂଖ୍ୟା ପାଇବା ନା ନାଇଁ। କଣ ପାଇବା ବର୍ଗ ସଂଖ୍ୟା। ବର୍ଗ ସଂଖ୍ୟା କଣ ପାଇବା କାହିଁକି ନା ଦେଖ ଏଠି 4 ହେଲା ଏଠି 9 ହେଲା ଏଠି 16 ହେଲା ଏଠି 25 ହେଲା ଏଇପରି ଭାବେ ପାଇପାରିବ ନା ନାଇଁ। ଆକୁ ଚିତ୍ର ଉପସ୍ଥାପନ କରିପାରିବ। ଦେଖ ଚିତ୍ରରେ ଉପସ୍ଥାପନ ମୁଁ କରିକି ଦେଖଉଛି। ଏଇଠି ତଳେ କରିବା ଉପରେ ଜାଗା ହଉନି 5 ନମ୍ବରଟା ଏଇଟା ହେଲା 1 3 କହିଛି ଦେଖ ଏଇପରି ଭାବେ ତମେ ଲେଖିପାରିବ ହେଲା। ଦେଖ ଏଇଟା 1 ଦେଖ ଏଇଟା 1+3 4 ହେଲା 4ଟା ଡଟ୍ ହେଲା ବର୍ଗ ହେଲା। ଏଟା ଦେଖ 3 ଏପଟେ 3 ଏପଟେ 3 3 3 3 ହେଲା 1 ପ୍ଲସ୍ 3 ପ୍ଲସ୍ 3 ପ୍ଲସ୍ 6 9 ହେଲା 9ଟା ହେଲା ଡଟ୍ ତାପରେ 6 ଏଟା 6ଟା ଏଟା 9ଟା 6 ପ୍ଲସ୍ ସରି 10ଟା ଏଇଟା 10 16ଟା ହେଲା। ସେମିତି ଆଉଥରେ ଏଇଟା ଗୋଟେ ଛୋଟ ତ୍ରିଭୁଜ କରିବ ହେଲା 10ଟା ବୋଲେ ଏଇ ତ୍ରିଭୁଜଟା ଏଇଠି ବଡ କରିବ ହେଲା ବଡ କରିବା ତ୍ରିଭୁଜ ଟା 10ଟା 1 2 3 4 5 6 7 8 9 10ଟା ହେଇଗଲା। ତାପରେ ଏଇଟା ବଡ କରିକି କଣ କରିବ ନା 15ଟା ହେଲେ 1 2 3 4 5 5ଟା କରିବ ତାପରେ 4ଟା 1 2 3 4 ତାପରେ 3ଟା 1 2 3 ହେଲା ତାପରେ 2ଟା 1 2 ତାର ଗୋଟେ ତାପରେ ଏଇଠିକି କଣ କରିବ ଯୋଗ କରିବ ହେଲେ ଏଇ କଣ ହବ ଏଇଟା ନା 10 + 15 ହେଲେ 25ଟା ହବ। ଏମିତି କରି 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 କରିପାରିବ 5 ନମ୍ବରଟା ହେଲା। 6 ନମ୍ବରଟା ଦେଖ 1 ଠାରୁ ଆରମ୍ଭ କରି 2ର ଘାତ ଗୁଡିକ ଯୋଗ କରି ଆରମ୍ଭ କର ଯଥା
ଏକ ପ୍ଲସ୍ 2 3 ଏମିତି କରି କରି କଣ ପାଇବ ଦେଖ। ଆଉ ଥରେ ଏଇଠି କଣ କରିବ ନା 1 + 2 + 4 + 8 ହେଲେ 1 + 2 + 4 + 8 + 16 ହେଲା। 1 + 2 + 4 + 8 + 16 ହେଲା। ଏଇ କ୍ରମରେ ପ୍ରତ୍ୟେକ ସଂଖ୍ୟାରେ ଏକ ଯୋଗ କର, ତୁମେ କେଉଁ ସଂଖ୍ୟା ପାଇବ ଦେଖ। ଏକ ଯୋଗ କଲେ କଣ ହବ ନା 2 2 4 ସେଇ ବର୍ଗ ସଂଖ୍ୟା ପାଇବ ହେଲା। ବର୍ଗ ସଂଖ୍ୟା ପାଇବ ନା ନାଇଁ। 1 1 ରେ 1 ଗଲେ 2, 1 ରେ 1 3 3 1 ଗଲେ 4, 1 + 2 3 3 4 3 7 7 1 8 ହେଲା। ଘନ ସଂଖ୍ୟା ପାଇବ। ଏଇଟା କଣ ହବ ଘନ ସଂଖ୍ୟା ପାଇବ। କଣ 2 ର ଘନ 3 ର ଘନ 9 ପାଇବ ଏଇଠି। 3 3 4 3 7 7 8 7 15 15 1 16 16 ହେଲେ 2 ର ଘନ ହେଲା। ଏପରି ପାଇବ। 7 ନମ୍ବର ଦେଖ, ତ୍ରିକୋଣୀୟ ସଂଖ୍ୟା ଗୁଡିକୁ 2 6 ଦ୍ଵାରା ଗୁଣନ କରି 1 ଯୋଗ କଲେ କଣ ପାଇବ। ତ୍ରିକୋଣୀୟ ସଂଖ୍ୟା ଗୁଡିକ ଆମର କଣ କଣ ଆଗ ଦେଖ। ତ୍ରିକୋଣୀୟ ସଂଖ୍ୟା ସେଗୁଡାକର ଲେଖିଦିଅ, କଲର ଚେଞ୍ଜ କରିଦଉଛି। 1 ତ୍ରିକୋଣୀୟ ସଂଖ୍ୟା କଣ ଆମର 1 3 6 ହେଲା। 1 3 6 10 15 ଏଇପରି ତ୍ରିକୋଣୀୟ ସଂଖ୍ୟା ହଁ ନା ନାଇଁ। ତ୍ରିକୋଣୀୟ ସଂଖ୍ୟା 6 ଦ୍ଵାରା ଗୁଣନ କରି 1 ଯୋଗ କର ହେଲା। 1 ରେ 6 ଗୁଣନ କରିବ 6 + 1 7 ହେଲା। 3 ରେ 6 ଗୁଣ 18 + 1 19 ହେଲା। 6 ରେ 36 + 37 ହେଲା। ଦେଖ କଣ କଣ ମିଳିବ 6 ରେ ଗୁଣିବ ଆଉ କରିବ ବୋଲେ କଣ ହବ ମିଳିବ। କେତେ ସଂଖ୍ୟା ମିଳିବ ଗୋଟେ ଜାଗା ନାହିଁ, ମୁଁ ଏଇଠି ଲେଖି ଦଉଛି ହେଲା। 1 ଗୁଣନ 6 କରିବ ପ୍ଲସ୍ 1 କରିବ ହେଲା। କେତେ ଆଇଲା ଆମର 6 1 7 ହେଲା। 3 ଗୁଣନ ସେମିତି 6 + 1 ବୋଲେ 18 1 19 ହେଲା। ତାପରେ ଦେଖ ଆମର 6 ଗୁଣନ 6 ମିଶନ 1 37 ହେଲା। ଏଇପରି 37 10 ଗୁଣ 60 60 + 1 61 ଏମିତି ଆଇବ। ସେମିତି 15 କଲେ 15 90 90 + 1 15 90 + 1 91 ହେଲା। ଏଇ ସବୁ ଗୁଡା ସଂଖ୍ୟା ଗୁଡା ଯୋଉ ଆସିଲା ହେଲା, ଏ ସଂଖ୍ୟା ଗୁଡିକ କେଉଁ ସଂଖ୍ୟା କହିଲା ଦେଖି ହେଲା। 8 ନମ୍ବର ଯିବା, ତୁମେ ଷଡଭୁଜାକାର ସଂଖ୍ୟା ଗୁଡିକ ଅଲଗା କରି ଯୋଗ କରି ଆରମ୍ଭ କର। ଦେଖ 1 1 + 7 1 + 7 + 19 1 + 7 + 19 + 37 ହେଲା ହେଲା। ଏଇଟା ଷଡଭୁଜ ସଂଖ୍ୟା ପାଇଲ। 7 ନମ୍ବର କଣ ଷଡଭୁଜ ସଂଖ୍ୟା, 8 ନମ୍ବର କଣ ସଂଖ୍ୟା ପାଇବ କଣ ହେବ ଏଇଟା ଲେଖିଦବ ଆଉ। 1 + 7 + 19 + 37 + 61 ହେଲା। ତାପରେ ନେକ୍ସଟ ହବ 1 + 7 + 19 + 37 7 + 19 + 37 + 61 + 91 ଆଉ ଏମିତି କରି କରି ଯିବ ହେଲା। ଆକୃତିର ସଂରଚନା, ଆକୃତିର ସଂରଚନାକୁ ଦେଖିବା ହେଲା। ଦେଖ ଗୋଟେ ବର୍ଗ 4ଟା 4ଟା ପରେ ହେଲା 3 3 × 3 ହେଲା। ଏଗୁଡା ଆ ପାଇଁ ବୋଲି ଗୋଟେ ଛୋଟ ଭିଡିଓଟେ ବନେଇଛି, ତମେ ଦେଖ। ଆମେ ଦେଖିବା ଯଦି 3ଟି ବାହୁ ଅଛି ତାହେଲେ ତ୍ରିଭୁଜ, 4ଟା ବାହୁ ଥିଲେ ଆମେ ଚତୁର୍ଭୁଜ, 5ଟା ବାହୁ ଥିଲେ ଆମେ ପଞ୍ଚଭୁଜ, 6ଟା ଯଦି ବାହୁ ଅଛି ଷଡଭୁଜ ହେଲା। 7ଟା ବାହୁ ଅଛି ସପ୍ତଭୁଜ, 8ଟା ବାହୁ ଥିଲେ ଅଷ୍ଟଭୁଜ, 9ଟି ବାହୁ ଥିଲେ ନଅଭୁଜ, 10ଟି ବାହୁ ଥିଲେ ଦଶଭୁଜ ହେଲା। ଏଇ ଚିତ୍ରଟାକୁ ଦେଖୁଛ ସପ୍ତଭୁଜ, ଅଷ୍ଟଭୁଜ, ନଅଭୁଜ, ଦଶଭୁଜ ଏହିପରି ଭାବେ ତମେ ନାମକରଣ ଦେଇପାରିବ ହେଲା। ଏଠି ଦେଖିଲ
ସରଳ ବହୁଭୁଜର ଆକୃତି କ୍ରମରେ ବାହୁ ସଂଖ୍ୟା 3 ରୁ ଆରମ୍ଭ କରି ଗଣନ ସଂଖ୍ୟା ଦ୍ୱାରା ସୂଚିତ କରାଯାଇଥାଏ। ହେଲା, 3 ରୁ ଆରମ୍ଭ କରି ଗଣନ ସଂଖ୍ୟା ଦ୍ୱାରା ସୂଚିତ କରାହଉଛି। ହେଲେ 3 ଦେଖ, ତ୍ରିଭୁଜ 3, ସରଳ ବାହୁଭୁଜ ଗୁଡାକ 3 ରୁ ଆରମ୍ଭ। ତ୍ରିଭୁଜ 3, ଚତୁର୍ଭୁଜ 4, ପଞ୍ଚଭୁଜ 5ଟା ବାହୁ। ଏ ଦେଖ ସରଳ ବହୁଭୁଜ କଣ ପାଇଁ ହେଲା? ସରଳ କଣ ପାଇଁ ୱାର୍ଡଟା ହେଲା? ନା ସରଳ ମାନେ ଆର ବାହୁ ଦେଖି ହଉଛି ସମାନେ, 3ଟି ଯାକ ବାହୁ ସମାନେ, ଚତୁର୍ଭୁଜ 4ଟି ଯାକ ବାହୁ ସମାନେ। ଆଉ ଏଗୁଡାକ କଣ? କୋଣ ଗୁଡାକ ମଧ୍ୟ ଆମେ ଜାଣିପାରୁଛୁ, ତେଣୁ ଆକୁ ସରଳ ବୋଲି କୁହାଯାଏ। ବାହୁ ସମାନ, ଚତୁର୍ଭୁଜ 4ଟା ଯାକ ବାହୁ ସମାନ, ସପ୍ତଭୁଜର 7ଟା ଯାକ ବାହୁ ସମାନ, 9 ଭୁଜ 9ଟା ଯାକ ବାହୁ ସମାନ, ଆଉ କୋଣ ଗୁଡାକ ମଧ୍ୟ ସମାନ, ତେଣୁ ଆମେ ସରଳ ବହୁଭୁଜ ବୋଲି ଆକୁ କହିଥାଉ। ବୁଝିଲ? ତାପରେ ଦେଖ, ଲେଖ ଚିତ୍ର। 2ଟା ବିନ୍ଦୁ ଥିଲେ K2 ବା ଆମ ରେଖାଖଣ୍ଡ ବୋଲି କହିବା। ଯଦି 2ଟାରୁ ଅଧିକ ଅଛି K3 ତ୍ରିଭୁଜ, 3ଟି ରେଖାଖଣ୍ଡ ହବ। K4 ଥିଲେ, ଦେଖ ଏଇଟା ଭଲସେ ଟିକେ ଦେଖ ହେଲା, ଯଦି ଶୀର୍ଷ ବିନ୍ଦୁ 4ଟା ଅଛି ତାହେଲେ ରେଖାଖଣ୍ଡ କେତେଟା ମିଳିବ? ନା 6ଟି। ହେଲା, ଯଦି ଶୀର୍ଷ ବିନ୍ଦୁ 5ଟି ଅଛି ରେଖାଖଣ୍ଡ 10ଟି। ହେଲା, କାହିଁକିନା 2ଟା ବିନ୍ଦୁକୁ ନେଇକି ରେଖାଖଣ୍ଡ ତିଆରି ହଉଛି ନା, ପ୍ରାନ୍ତ ବିନ୍ଦୁ 2ଟା ଥିଲେ ହଉଛି ନା, ତାହେଲେ 5ଟା ଥିଲେ କଣ ହବ? 10ଟା, 6ଟା ଥିଲେ 15ଟା। ଦେଖିଲାନି ନା? ତାର ପାଟର୍ନ ଲକ୍ଷ୍ୟ କର। ହେଲା, ଦେଖିଲ? ଦେଖ ବର୍ଗ ଚିତ୍ର ଦେଖ, ପ୍ରଥମ ବର୍ଗ ଚିତ୍ରରେ 1ଟି ବର୍ଗ ଚିତ୍ର, ତୃତୀୟ ଚିତ୍ରରେ 5ଟି ବର୍ଗ ଚିତ୍ର, ତୃତୀୟ ଚିତ୍ରରେ 14ଟି ବର୍ଗ ଚିତ୍ର, ଚତୁର୍ଥ ଚିତ୍ରରେ 30ଟି ବର୍ଗ ଚିତ୍ର, ପଞ୍ଚମ ଚିତ୍ରରେ 55ଟି ବର୍ଗ ଚିତ୍ର ଅଛି। ତ ବର୍ଗ ଚିତ୍ର କେତେଟା ତମେ ଜାଣିପାରିବ? ଚତୁର୍ଥରେ କେତେ ହେଲା? 4 × 16। ଏଠି ଦେଖ ପଞ୍ଚମରେ 55ଟି ବର୍ଗ ଚିତ୍ର ଅଛି। ଦେଖି ଚାଲ, ତମକୁ ବହିରେ ଦେଖି ମୁଁ ତମକୁ ପଢେଇବି। ତ୍ରିଭୁଜ ହେଲେ ସେମିତି ଦେଖ, ଗୋଟେ ତ୍ରିଭୁଜ, ତାପରେ 5ଟି ତ୍ରିଭୁଜ, ତାପରେ 13ଟି ତ୍ରିଭୁଜ, ତାପରେ 27ଟି ତ୍ରିଭୁଜ, ତାପରେ 48ଟି ତ୍ରିଭୁଜ। ହେଲା, ଏ ବହିକି ଯିବା। ଏଟା କେତେ କହିଲି ତମର? ଗୋଟେ, ତାପରେ 4ଟା, ସରି ଦେଖିଲ ନା? ଏବେ ଆଉ ଥରେ ଦେଖ। ଗୋଟେ, 5ଟି, 14ଟି, 30ଟି, 55ଟି। ହେଲା, ଲେଖିପାରିବ ନା? ଗୋଟେ, 5ଟି, 14ଟି, 30ଟି, 55ଟି। ଲେଖିପାରିବ? ତାପରେ ଦେଖ, ବର୍ଗ ଚିତ୍ର ଗଲା। ତ୍ରିଭୁଜ ସଂଖ୍ୟା ଲେଖିପାରିବ? ଗୋଟେ, 5ଟି, 13ଟି, 27ଟି, 48ଟି। ହେଲା, ଏଇପରି ଭାବେ ଲେଖିପାରିବ। ହଁ, ନିଜେ ନିଜେ ଲେଖିଦିଅ। ସାଧାରଣ 3 ପ୍ରତ୍ୟେକ ସଂଖ୍ୟା ଚିହ୍ନଟ କର। ତୁମ ଖାତାରେ 3 ଚିତ୍ରାଙ୍କନ ପ୍ରତ୍ୟେକ କ୍ରମର ପରବର୍ତ୍ତୀ ଆକୃତି ଅଙ୍କନ କରିବାକୁ ଚେଷ୍ଟା କର। ଯଦି ହଁ ନା ତେବେ କାହିଁକି? ହେଲା, ଆର ପରବର୍ତ୍ତୀ ଚିତ୍ର ଅଙ୍କନ କରିବାର। ଏଟା କଣ? 1, 5, 2 2 କଲ, 3 3, 4 4ଟା, 4 କଲମ 4 ବାହୁ, 5ଟା 5ଟା କରିବ। ତାପରେ 6ର ବର୍ଗ 36 ଯେମିତି ହବ। ଏଲ ସେମିତି କଣ? 1 1 ପରେ 4ଟା, 4ଟା ପରେ କେତେ? 1 2 3 4 5, 3 2 5। ଏଟା ଯୋଉ ମିଶାଣ କରି ତମେ ନେଇଥିଲ, 1 ଏଟା 1 ପ୍ଲସ 3, ତାପରେ 1 ପ୍ଲସ 3 ପ୍ଲସ 5,
तापर एटा 1 प्लस 3 प्लस 5 प्लस 7 हैला। तो एटा 7 7 5 3 1 एटा सेमती 9 7 5 3 1 तापर आउथरे कस 11 9 7 5 3 1 एंड कर जीव है। एटा से त्रिभुजार जेन कल 3टा 1 2 3 4 6टा 6टा पर 1 2 1 2 3 कर कच तुषार कणा कमे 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 बड़े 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 जीव है। संख्या क्रम सहित संपर्क एटा तो तुम सब जानिच आस बुझा सरल बहुभुज आकृतिर आकृतिर बाहु संख्या गणी लेख तुम्हें केउ प्रकार क्रम पाइब सरल देख क्रम तुम बुझेदे से चित्र रे फास्ट रे कौन त्रिभुज 3 तापर 5 चतुर्भुज 3 चतुर्भुज 4 पंचभुज 5 है 5 तापर 6 7 8 9 10 एमती पाइब ना ना तार संख्या कोण कोण पाइब है तो कोण भी अलग अलग पाइब किंतु अलग पाइब तुम्हें समान संख्यक क्रम पाइब कि या किपर हो वर्णना कर है के रही कली के इक्वल टू 3 के इक्वल टू 4 के इक्वल टू 5 के इक्वल 6 एंड सब तुम पाइपर संपूर्ण लेखचित्र करी प्रत्येक आकृति रेखा संख्या गण तुम्हें क्यों संख्या क्रम पाइब मु रेखा गणी थी सेटारे कौन करी के इक्वल 2 के इक्वल 3 एमती रेखा खंड तुम पाइपर आउ थे तुमको देखे दौची देख देख 1 3 6 10 15 ओटा कौन त्रिकोणीय संख्या ना नहीं एटा कौन 1 3 6 15 एगुड़ा कौन कि संख्या पाइब तमें त्रिकोणीय संख्या पाइब ना नहीं है। तो देख हमें रेखा गणिया रेखा को जदि गणिमा आम त्रिकोणीय संख्या पाइबा कौन त्रिकोणीय संख्या पाइबा ना नहीं अनेक गुड़िए वर्गचित्र क्रम प्रकृतिर आकृति कतोटी वर्गचित्र अच्छी के क्रम को दर्शाऊँ एपरी कहीं तुम्हें वर्णन कर कि वर्गचित्र अच्छी देख 1 5 यहाँ कर ना 1 5 14 30 सॉरी 15 30 तार 55 एपरी होता इस क्रमटा थिला ना नहीं ए क्रमटा कमे होची कहीं आमर बाहु संख्या जी बढ़ी बढ़ी जीव ताले वर्ग चित्र संख्या भी बढ़ी वर्ग संख्या बढ़ी बढ़ी जाउची तो वर्गर अनुसार सी कौन हो देख 5टा कही 5टा हेले केते 1 र वर्ग 1 है 2 र वर्ग 4 4 प्लस 1 एटा सेमती केते वर्ग एटा 9 9 हेले केते एटा कौन 2 र वर्ग प्लस 1 एटा 3 र वर्ग 9 9 प्लस 3 है एटा 4 एटा 5 4 वर्ग 16 है 16 हेले केते हबो 16 एटा केते वर्ग एटा 5 र वर्ग 25 है तापर 6 र वर्ग कौन हम 36 हम तो ये 36 तुम लिखि पार है। अनेक गुड़े 4 नंबर त्रिभुज प्रत्येक आकृति केतोटी छोट त्रिभुज अच्छी यह के क्रम को दर्शाऊ छोट त्रिभुज अच्छी देख त्रिभुज कौन कहली एटा देख 1 3 एटा कौन अजुम संख्या रहा है 4 4 पर एटा केते 9 9 एटा वर्ग संख्यार सूचौच ना ना या वर्ग संख्यार वर्ग संख्या सूचौच ना ना वर्ग संख्यार क्रम को तो 5 नंबर कौन लिखिब ना वर्ग संख्यार
वर्ग संख्यार क्रम को किपरि ହେଲା तमे देखिल। तुषार कणार आकृति पाया बोली रेखाखंड एक गति ठाणी हम्स द्वारा बदल जाए तेणु परवर्ती आकृति रूप अधिक अधिक कर परिवर्तित आकृति अति क्षुद्र रेखाखंड द्वारा क्षुद्रतर कर यही अनुरूप क्रमटी कौन देख देख आर कौन हूँ ना 3 12 48 4 घात 3 गुण अर्थात 3 इंटू 4 घात 0 3 इंटू 4 घात 1 3 इंटू 4 घात के 1 3 चौक 12 3 इंटू 4 घात 2 के ना 4 घात 2 हूँ के 16 16 3 48 सेमती 3 इंटू 4 घात 4 हम ये के 3 इंटू 4 घात 3 हम 4 घात 3 के 4 चौक 16 16 चौक 64 64 तिरिकी जते हला गणिक तमे लिखि पारिबो हला। तुषार कणा तमे पाई पारिबो। आमे कौन शिखले एटा किसी आवश्यक नहीं है एटा घातटा मन रख 3 इंटू 4 घात 0 एटा 3 इंटू 4 घात 0 एटा देख सरंजना 3 इंटू 4 घात 0 बोले 3 आइला 3 इंटू 4 घात 1 बोले 12टा देख 1 2 3 4 5 6 6 7 8 9 10 11 12 है से बुझा एटा कि 3 इंटू 4 घात 2 बोले के 16 3 48 टा छोट छोट गणित देखे 48 ही हम है 3 इंटू 4 घात 3 3 इंटू 4 घात 4 3 इंटू 4 घात 5 एंड कर बड़े बड़े जीव है लास्ट नंबर टा आज पे एतिक पिला ने रहली धन्यवाद।